ଆପଣମାନେ ପଚାରିଥିଲେ, କୁକୁଡ଼ା ଚାଷରେ ୟୁଜ୍ ହେଉଥିବା ପାଞ୍ଚଟି ମେଡ଼ିସିନ କେମିତି ଦିଆଯିବ। ଆସନ୍ତୁ ଜାଣିବା। 1 ନମ୍ବରରେ ଏନରୋଫ୍ଲୋକ୍ସାସିନ୍। ଯେତେବେଳେ କୁକୁଡ଼ାକୁ ଭାଇରାଲ ଜ୍ୱର କିମ୍ବା ଥଣ୍ଡା ହେଇଥିବ, ଦେହ ନର୍ମାଲ ଟେମ୍ପରେଚରରୁ ଅଧିକା ଗରମ ଲାଗୁଥିବ, ପାଟିରୁ ଘର ଘର ସାଉଣ୍ଡ ହେଉଥିବ, ନାକ ଏବଂ ପାଟିରୁ ପାଣି ବାହାରୁଥିବ, କୁକୁଡ଼ା ଘୁମଉଥିବ, ଚୁପଚାପ ବସି ରହୁଥିବ, ଏହି ଆଣ୍ଟିବାୟୋଟିକକୁ ଦେଇପାରିବେ। ଛୋଟ ଚିଆଁକୁ 2 ଡ୍ରପ୍ ଓ ବଡ଼ କୁକୁଡ଼ାକୁ 4 ଡ୍ରପ୍ ଦେବେ। ସକାଳେ ଓ ସନ୍ଧ୍ୟାରେ 3ରୁ 5 ଦିନ ଯାଏଁ ଦେବେ। 2 ନମ୍ବରରେ ଲିକ୍ସେନ୍ ପାଉଡ଼ର। ଏହି ପାଉଡ଼ର କୁକୁଡ଼ା ଚିଆଁମାନଙ୍କୁ ଆସୁଥିବା ରୋଗରୁ ରକ୍ଷା କରିବା ପାଇଁ ଦିଆଯାଏ ଏବଂ ରୋଗ ହେଲା ପରେ ମଧ୍ୟ ଠିକ୍ ହେବା ପାଇଁ ଦେଇପାରିବେ। ଲିକ୍ସେନ୍ ପାଉଡ଼ର ଡାଇରିଆ, ଇନଫେକ୍ସନ୍, ଭାଇରାଲ ଜ୍ୱର, ଥଣ୍ଡା, ସିଆର୍ଡି ଭଳି 7ରୁ 8 ପ୍ରକାରର ରୋଗ ଠିକ୍ କରେ। ଏହି ପାଉଡ଼ର ଛୋଟ ଚିଆଁକୁ 1 ଚୁଟକି ଓ ବଡ଼ କୁକୁଡ଼ାକୁ 2 ଚୁଟକି ପାଟିରେ ଦେଇପାରିବେ। ଏହାକୁ ଏନରୋଫ୍ଲୋକ୍ସାସିନ୍ ସହିତ ମିଶାଇ ଦେଲେ ଭଲ କାମ ଦିଏ ଓ ଜଲ୍ଦି କୁକୁଡ଼ା ଠିକ୍ ହେଇଯାଆନ୍ତି। ଏହାକୁ ମଧ୍ୟ 3ରୁ 5 ଦିନ ଦେବେ। 3 ନମ୍ବରରେ ହେଉଛି ବ୍ରୋଟନ୍ ଲିଭର ଟନିକ୍ କିମ୍ବା ଅନ୍ୟ ଲିଭର ଟନିକ୍ ଦେଇପାରିବେ। ଏହି ଔଷଧ କୁକୁଡ଼ାଙ୍କ ଖାଇବା ହଜମ କରେ ଓ ଭୋକ ବଢ଼ାଏ। ଛୋଟ ଚିଆଁକୁ 2 ଡ୍ରପ୍ ଓ ବଡ଼ କୁକୁଡ଼ାକୁ 4 ଡ୍ରପ୍ ଦେଇପାରିବେ। ଡାଇରେକ୍ଟ ପାଟିରେ ଦେଇପାରିବେ, ନହେଲେ ଖାଇବାରେ କିମ୍ବା ପାଣିରେ ମିଶାଇ ଦେଇପାରିବେ। ଯଦି ଫାଇଟର ଚିଆଁ ରଖିଛନ୍ତି, ଭଲ ରେଜଲ୍ଟ ପାଇବା ପାଇଁ ରେଗୁଲାର ଦେଇପାରିବେ, ନହେଲେ ଗୋଟେ ମାସରେ 5ରୁ 7 ଦିନ ଦେବେ ଏବଂ ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ ପରେ ରିକଭରି ପାଇଁ ଦେଇପାରିବେ। 4 ନମ୍ବରରେ ହେଉଛି ଭିମେରାଲ 40। ଏହା ଦେବା ଦ୍ୱାରା କୁକୁଡ଼ାଙ୍କୁ ଜରୁରୀ ଭିଟାମିନ୍ ମିଳେ, ଗ୍ରୋଥ୍ ଭଲ ହୁଏ ଓ କୁକୁଡ଼ାଙ୍କ ପର ସୁନ୍ଦର ଦେଖାଯାଏ। ଚିଆଁମାନଙ୍କୁ 2 ଡ୍ରପ୍ ଦେବେ, ବଡ଼ କୁକୁଡ଼ାକୁ 3ରୁ 4 ଡ୍ରପ୍ ଦେବେ। ରେଗୁଲାର ଦେଲେ ଭଲ ରେଜଲ୍ଟ ପାଇବେ। 5 ନମ୍ବରରେ ହେଉଛି ଅଷ୍ଟଭେଟ୍ର କାଲସିୟମ୍, ନହେଲେ ଅଲଗା କମ୍ପାନୀର ମଧ୍ୟ କାଲସିୟମ୍ ଦେଇପାରିବେ। ଏହା ଦେବା ଦ୍ୱାରା କୁକୁଡ଼ାଙ୍କ ଗୋଡ଼ ମୋଟା ଦେଖାଯାଏ, ହାଡ଼ ମଜବୁତ ହୁଏ ଓ କୁକୁଡ଼ାମାନେ ବେଶୀ ଅଣ୍ଡା ଦିଅନ୍ତି। ଛୋଟ ଚିଆଁକୁ 2 ଡ୍ରପ୍ ଓ ବଡ଼ କୁକୁଡ଼ାକୁ 3ରୁ 4 ଡ୍ରପ୍ ଦେବେ। ଯଦି ଲଢ଼େଇ ପାଇଁ କୁକୁଡ଼ା ରଖିଛନ୍ତି, ଡେଲି ଦିଅନ୍ତୁ, ନହେଲେ ମାସରେ 5ରୁ 7 ଦିନ ଦିଅନ୍ତୁ। ଗୋଟେ କଥା ମନେ ରଖିବେ, ଯଦି କୁକୁଡ଼ାର କଣ୍ଡିସନ୍ ଭଲ ଥିବ, ଆପଣ ଏହିସବୁ ଔଷଧକୁ ପାଣିରେ ନହେଲେ ଖାଇବାରେ ମିଶାଇ ଦେଇପାରିବେ। ଯଦି କଣ୍ଡିସନ୍ ଠିକ୍ ନାହିଁ କିମ୍ବା କୁକୁଡ଼ା ଖାଉନି, ତାକୁ ଡାଇରେକ୍ଟ ପାଟିରେ ଦେବେ। ଯେଉଁମାନେ 100ରୁ ଉପରେ କୁକୁଡ଼ା ଚାଷ କରୁଛନ୍ତି, ସେମାନେ ମେଡ଼ିସିନର ପଛରେ କ୍ଲିଅର ଲେଖାଯାଇଛି, ତାକୁ ପଢ଼ିକି ଦେବେ, ନହେଲେ ମେଡ଼ିସିନ ଆଣିଲା ବେଳେ ଭେଟେନାରୀ ଡକ୍ଟର କିମ୍ବା ମେଡ଼ିସିନ ଦୋକାନରେ ପଚାରିକି ଆଣିବେ। ଏହିସବୁ ଔଷଧକୁ ଯଦି ମାସରେ 1ରୁ 2 ଥର ଦେଉଛନ୍ତି, ଆପଣଙ୍କ କୁକୁଡ଼ାକୁ ହଠାତ୍ ରୋଗ ମାଡ଼ିବନି। ଥରେ ଯଦି ରୋଗ ଆସିଯାଏ, କୁକୁଡ଼ାକୁ ଠିକ୍ କରିବା ମୁସ୍କିଲ ହୁଏ। ତେଣୁ ଏହିସବୁ ମେଡ଼ିସିନକୁ ପ୍ରତ୍ୟେକ ମାସରେ 1ରୁ 2 ଥର ରିପିଟ୍ କରି ଦିଅନ୍ତୁ। ଯଦି ପୁଣି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ।